ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏହି କରାଳ ରୂପ ଏତେ ଭୟାବହ ହୋଇଛି ଯେ ନିଜ ପ୍ରିୟଜନକୁ ହରାଇବା ଏକ ସାଧାରଣ କଥା ବର୍ତ୍ତମାନ ପାଲଟି ଯାଇଛି। ସବୁଠାରୁ ଯେଉଁଟା ବଡ଼ କଥା ରହିଛି, ପ୍ରିୟଜନକୁ ହରାଇବା କଷ୍ଟଠୁ ବଳିଯାଉଛି ସବୁକୁ ଶେଷ ବିଦାୟ ଦେଇପାରୁନାହାନ୍ତି ଲୋକମାନେ। କାହିଁକି ନା ଯେଉଁ ଆମର ଯେଉଁ ଶେଷକୃତ୍ୟଟା ରହିଛି, ଯେତେବେଳେ ଜଣେ ମୃତ୍ୟୁବରଣ କରେ ତାକୁ ଲାଷ୍ଟ ସମୟରେ ବହୁତ ସମ୍ମାନର ସହିତ ଧର୍ମଶାସ୍ତ୍ର ଅନୁସାରେ ଯେଉଁ ଅର୍ଘ୍ୟକୁ ଠିକ୍ ଭାବରେ ପାଳନ କରାଯାଏ, କିନ୍ତୁ ସେତିକି ବର୍ତ୍ତମାନ ଲୋକ କରିପାରୁନାହାନ୍ତି। ସେଥିପାଇଁ ବହୁତ ଲୋକ ମାନସିକ ଚିନ୍ତାରେ ଥିଲାବେଳେ ଶବର ଶେଷ ସାଥୀ ହେବାକୁ ସହଯୋଗର ହାତ ବଢ଼ାଇଛନ୍ତି ଚିନ୍ମୟୀ। ପୁରା ନାଁ ହେଉଛି ଚିନ୍ମୟୀ ଦାସ, ଯିଏ ଅନୁଗୁଳ ଜିଲ୍ଲାର ଜର୍ପଡ଼ା ଅଞ୍ଚଳରେ ଏକ ଲେଡ଼ିଜ୍ କର୍ଣ୍ଣର କରିଛନ୍ତି, କିନ୍ତୁ ବଦାନ୍ୟତା ପାଇଁ କାହାଠାରୁ କେବେ ସାହାଯ୍ୟ ମାଗିନାହାନ୍ତି। ତାଙ୍କର ଏବେ ଏଭଳି ବଦାନ୍ୟତା ପାଇଁ କେହି ତାକୁ ସାହାଯ୍ୟ ଦିଅନ୍ତୁ ସେ କେବେ କାହାକୁ ମାଗିନାହାନ୍ତି, ବରଂ ଆତ୍ମସନ୍ତୋଷ ପାଇଁ ଏସବୁ ପ୍ରବୃତ୍ତିକୁ ଆପଣାଇଛନ୍ତି। କାହାକୁ କେବେ ପଇସା ସେ ମାଗନ୍ତି ନାହିଁ, ମୁଁ ଶବ ସଂସ୍କାର କରିବି ମୋତେ ପଇସା ଦିଅ। ଆତ୍ମସନ୍ତୋଷ, ସମାଜସେବା ତାଙ୍କର ଲକ୍ଷ୍ୟ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ କେହି କାହାକୁ ପଚାରୁନଥିଲା ବେଳେ ଶବ ପାଇଁ ଯେଉଁ ବର୍ତ୍ତମାନ ଅଛୁଆଁ ଭାବ ବହୁତ ଜୋରରେ ଭିଡ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ତାହାକୁ ଚିନ୍ମୟୀ କେବେ ଭୃକ୍ଷେପ କରିନାହାନ୍ତି କି ମାନିନାହାନ୍ତି। କାରଣ ସ୍ଥାନୀୟ ଅଞ୍ଚଳରେ ଯେଉଁ ରହିଛି ଗରିବ ଦୁଃଖ ବେସହାରାଙ୍କୁ ସାହାରା ଦେବା ସହ ବିପଦରେ ଛିଡ଼ା ହେବା ପାଇଁ ଚିନ୍ମୟୀ ଏବେ ସେବା ରାସ୍ତାରେ ପାଦ ଥାପିଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ କଥା, କେବଳ ସେତିକିରେ ସରିଯାଇନି, ସବୁଥିରେ ସବୁ କଥାରେ ଖୋଜା ପଡ଼ନ୍ତି ଚିନ୍ମୟୀ। ଏସବୁକୁ ଛାଡ଼ିଦେଲେ ମଧ୍ୟ ବସ୍ଷ୍ଟାଣ୍ଡ, ଷ୍ଟେସନ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ମଧ୍ୟ କରୋନା ସଚେତନର ପାଠ ପଢ଼ାଉଛନ୍ତି ଚିନ୍ମୟୀ। ଗାଁ ଲୋକ କିପରି କରୋନା ଭଳି ଜଟିଳ ଶବ୍ଦ ସହ ଅବଗତ ହୋଇପାରିବେ, ଏହାର ପ୍ରତିଷେଧକ ପାଇଁ ବିଭିନ୍ନ ପନ୍ଥା ଗ୍ରହଣ କରିବେ, ସେଥିପାଇଁ ଗାଁ ଗାଁରେ ବୋଲି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଦିଦିଙ୍କ ଭଳି ପ୍ରତିଦିନ ଘର ଘର ବୁଲି ସେ ଲୋକଙ୍କର ଭଲମନ୍ଦ ପଚାରି ମଧ୍ୟ ବୁଝିଥାନ୍ତି। ଆବଶ୍ୟକତଳେ ଔଷଧ ଯୋଗାଇବା, ଲୋକଙ୍କୁ ମାନସିକ ସ୍ତରରେ ସହାନୁଭୂତି ଯୋଗାଇବା ପାଇଁ ମଧ୍ୟ କାମ କରୁଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଦାୟିତ୍ୱରେ ଥିବା ଅଞ୍ଚଳରେ କରୋନା ସଚେତନତା ଦାୟିତ୍ୱ ମୁଣ୍ଡାଇଲା ବେଳେ ଚିନ୍ମୟୀ ଜିଲ୍ଲାଯାକ ବିଭିନ୍ନ ସ୍ଥାନରେ ଏ କାମକୁ ତ୍ୱରାନ୍ୱିତ କରିଛନ୍ତି। କାରଣ ଜିଲ୍ଲାର ଯେକୌଣସି ସ୍ଥାନରୁ କରୋନା ରୋଗୀକୁ ଡାକ୍ତରଖାନା ନେବାକୁ ଖବର ଆସେ, ସାଙ୍ଗେ ସାଙ୍ଗେ ସେହି ସ୍ଥାନରେ ପହଞ୍ଚିଯାଆନ୍ତି ଚିନ୍ମୟୀ। ଚିନ୍ମୟୀଙ୍କ ପ୍ରକୃତ ନାମ ହେଉଛି ଗଗନ ବିହାରୀ ଦାସ। 1984 ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋଷୋଇ ଗାଁରେ ଜନ୍ମ ନେଇଥିଲେ ଗଗନ। ଦଶମ ଶ୍ରେଣୀ ଯାଏ ପାଠ ପଢ଼ିବା ପରେ ଗଗନ ପିଲାବେଳକୁ କିନ୍ନର ଥିବାରୁ ଗାଁରେ ସାଇ ପଡ଼ିଶା ଟାହିଟାପରା ମଧ୍ୟ ସହିଛନ୍ତି। କାରଣ ଆପଣ ଜାଣିଛନ୍ତି, ଏହି କିନ୍ନର ଜଣେ ହୋଇଗଲା ମାନେ ଲୋକଙ୍କର କେମିତିଆ କଥାବାର୍ତ୍ତା ସବୁକିଛି ଚେଞ୍ଜ ହୋଇଯାଏ, ବହୁତ କିଛି କଷ୍ଟ ସେ ମଧ୍ୟ ସହିଛନ୍ତି। ତାପରେ ସିଏ ତାଙ୍କ ଲାଇଫ୍ ବହୁତ ଗରିବ ପରିବାରରୁ ସେ ଆସିଛନ୍ତି, ତାପରେ ସେ ଲେଡ଼ିଜ୍ କର୍ଣ୍ଣର କରିଛନ୍ତି କିନ୍ନର ଚିନ୍ମୟୀ। ନିଶ୍ଚିତ ଭାବରେ କିନ୍ନର ହେଉ ବା ଯିଏ ହେଉ, ଦେଶ ସେବା ଯିଏ କରୁଛି, କୌଣସି ସେଠି କୌଣସି ମାନେ ଲିଙ୍ଗ ସେଠି ଆମେ ଦେଖିବା କଥା ନୁହେଁ, ତ ନିଶ୍ଚିତ ଭାବରେ ଆଙ୍କୁ ଆମେ ସମ୍ମାନ ଦେବା ଉଚିତ। ତ ଆପଣଙ୍କ ମତରେ କ'ଣ ରହିଛି? କାରଣ ବର୍ତ୍ତମାନ ଯେଉଁ କରୋନାର କରାର ରୂପ ଚାଲିଛି, ସବୁ ଛୁଁନାହାନ୍ତି ନିଜ ବାପ ଭାଇ ମା ଯେଉଁଠି ଛୁଁନାହାନ୍ତି ସେଠି ଚିନ୍ମୟୀ ହିଁ ସବୁକିଛି କାମ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ତ ନିଶ୍ଚିତ ଭାବରେ ସମ୍ମାନ ଝୁରି ଝୁରି ଦେବା କଥା। ତ ଆପଣଙ୍କ ମତରେ କ'ଣ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।